এটা তো সরকার ঠিক করছি কিন্তু সরকার যে পদক্ষেপটা নেইছেন আমার ইন্ডিপেন্ডেন্ট নেইছেন সেটা ঠিক ଅଛି কিন্তু কোম্পানি বন্ধ করা দরকার। বন্ধ তো হয়নি, আসুচি জয়ন্তী পাইছেন তারপরে আসন্তু বন্ধ হেবা পর্যন্ত দিଅନ୍ତୁ তারপরে সরকার ঠিক নিষ্পত্তি নেইছেন বলে আমি নিশ্চিন্ত ভাবে শুনিছি। ହେଇଥିଲା কন্টিনিউ হচ্ছে খোলা বিকা হবনি, লুচেইকি বিকিলে চোরারে বিকিলে তারপরে আডভাইজ কলে যে খাଆନ୍ତି ହଁ ମୁଁ ଖାଏ, ଏମିତି ଦୁଇ ତିନିଟା ଖାଏ ଆଉ। ମାନେ କ'ଣ ରିଜନ୍ କ'ଣ କିଛି ସିଜିନ୍ କ'ଣ ଏମିତି ଆଗରୁ ଖାଇ ଦେଇଛୁ, ଏବେ କେତେବେଳେ କେମିତି ଟିକେ ନ ଭଲ ଲାଗିଲେ ଖାଉ, ଏକା ଅଛୁ ପକେଇଦେଲୁ ବାସ୍। କ'ଣ ମାନେ ଏ ଯେଉଁ ଗୁଟକା ଖାଇବାଟା ନିହାତି ଆବଶ୍ୟକ ନା ଗୁଟକା ନ ଖାଇଲେ ସେମିତି କିଛି ନାହିଁ, ଅନ୍ୟ ଲୋକ ତ ଖାଉନାହାନ୍ତି, ସେ ବି ବଞ୍ଚୁଛନ୍ତି। ଆମେ ଖାଇ ଦେଇଛୁ ଆଗରୁ ବୋଲି ଏବେ ଗୋଟେ ଗୋଟେ ଖାଉଛୁ। ଯୁବପିଢ଼ି ମୁଁ ନିଶ୍ଚିନ୍ତ କରୁଛି ଯେ ଯୁବପିଢ଼ି ମାନେ ଏଇଟା ଖାଆନ୍ତୁ ନାହିଁ, ସିଗାରେଟ୍ ଗୁଟକା। ଆପଣ ତ ଖାଉଛନ୍ତି ଆମେ ଶୁଣନ୍ତୁ, ମୁଁ 20 ବର୍ଷରୁ ଖାଇଛି ଆଉ ଆସ୍ତେ ଆସ୍ତେ ଛାଡ଼ି ସାରିଲିଣି। ଆଗରୁ ମୁଁ 10-12ଟା ଲେଖା ଖାଇଦେଉଥିଲି, ଦୁଇଟା ଖାଉଛୁ ଏବେ କେତେବେଳେ କେମିତି 2ଟା 3ଟା ହେଲେ ବେଶୀ ମ୍ୟାକ୍ସିମମ୍ 2ଟା 3। ଆଗରୁ କ'ଣ ଟୋକା ଟୋକାଳିଆ ଥିଲୁ ଖାଇଦେଉଥିଲୁ, ଏବେ ତ ମୋତେ 42 ବର୍ଷ ବୟସ ହେଲେଣି। ତାମାନେ ଆପଣ ଚିନ୍ତା କଲେ ଯେ ନାଇଁ ଗୁଟକା ଖାଇବା ଦ୍ୱାରା ମୋର କିଛି କ୍ଷତି ହେବ ହେଇନି ହେବ, ସେଥିପାଇଁକା ପୁରା କମେଇବି। ନାଇଁ ସରକାର ନିୟମ ଠିକ୍ ରଖିଛନ୍ତି କିନ୍ତୁ ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ ଗୁଟକା ସିଗାରେଟ୍ ଠାରୁ ତମାଖୁ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଏଇଟା ଲାଗୁ ରହିବା ଦରକାର। ସରକାର କମ୍ପାନୀ ବନ୍ଦ କରିବା ଦରକାର, କମ୍ପାନୀ ବନ୍ଦ କଲେ ଅନ୍ୟମାନେ କେହି ଖାଇବେ ନାହିଁ। ଏଇଟା ତ ସରକାର ଠିକ୍ କରିଛି କିନ୍ତୁ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ ନେଇଛନ୍ତି ସେଟା ଠିକ୍ ଅଛି କିନ୍ତୁ କୋମ୍ପାନି ବନ୍ଦ କରିବା ଦରକାର। ବନ୍ଦ ତ ହେଇନି, ଆସୁଚି ଜୟନ୍ତୀ ପାଇছেন ତାପରେ ଆସନ୍ତୁ ବନ୍ଦ ହେବା ପର୍ଯ୍ୟନ୍ତ ଦିଅନ୍ତୁ ତାପରେ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ ନିଶ୍ଚିନ୍ତ ଭାବେ ଶୁଣିଛୁ। ହେଇଥିଲା କଣ୍ଟିନ୍ୟୁ ହେଉଛି ଖୋଲା ବିକା ହବନି, ଲୁଚେଇକି ବିକିଲେ ଚୋରାରେ ବିକିଲେ ତାପରେ ଆଡ଼ଭାଇଜ କଲେ ଯେ ଖାଆନ୍ତି ହଁ ମୁଁ ଖାଏ, ଏମିତି 2-3ଟା ଖାଏ ଆଉ। ମାନେ କ'ଣ ରିଜନ୍ କ'ଣ କିଛି ସିଜିନ୍ କ'ଣ ଏମିତି ଆଗରୁ ଖାଇ ଦେଇଛୁ, ଏବେ କେତେବେଳେ କେମିତି ଟିକେ ନ ଭଲ ଲାଗିଲେ ଖାଉ, ଏକା ଅଛୁ ପକେଇଦେଲୁ ବାସ୍। କ'ଣ ମାନେ ଏ ଯେଉଁ ଗୁଟକା ଖାଇବାଟା ନିହାତି ଆବଶ୍ୟକ ନା ଗୁଟକା ନ ଖାଇଲେ ସେମିତି କିଛି ନାହିଁ, ଅନ୍ୟ ଲୋକ ତ ଖାଉନାହାନ୍ତି, ସେ ବି ବଞ୍ଚୁଛନ୍ତି। ଆମେ ଖାଇ ଦେଇଛୁ ଆଗରୁ ବୋଲି ଏବେ ଗୋଟେ ଗୋଟେ ଖାଉଛୁ। ଯୁବପିଢ଼ି ମୁଁ ନିଶ୍ଚିନ୍ତ କରୁଛି ଯେ ଯୁବପିଢ଼ି ମାନେ ଏଇଟା ଖାଆନ୍ତୁ ନାହିଁ, ସିଗାରେଟ୍ ଗୁଟକା। ଆପଣ ତ ଖାଉଛନ୍ତି ଆମେ ଶୁଣନ୍ତୁ, ମୁଁ 20 ବର୍ଷରୁ ଖାଇଛି ଆଉ ଆସ୍ତେ ଆସ୍ତେ ଛାଡ଼ି ସାରିଲିଣି। ଆଗରୁ ମୁଁ 10-12ଟା ଲେଖା ଖାଇଦେଉଥିଲି, ଦୁଇଟା ଖାଉଛୁ ଏବେ କେତେବେଳେ କେମିତି 2ଟା 3ଟା ହେଲେ ବେଶୀ ମ୍ୟାକ୍ସିମମ୍ 2ଟା 3। ଆଗରୁ କ'ଣ ଟୋକା ଟୋକାଳିଆ ଥିଲୁ ଖାଇଦେଉଥିଲୁ, ଏବେ ତ ମୋତେ 42 ବର୍ଷ ବୟସ ହେଲେଣି। ତାମାନେ ଆପଣ ଚିନ୍ତା କଲେ ଯେ ନାଇଁ ଗୁଟକା ଖାଇବା ଦ୍ୱାରା ମୋର କିଛି କ୍ଷତି ହେବ ହେଇନି ହେବ, ସେଥିପାଇଁକା ପୁରା କମେଇବି। ନାଇଁ ସରକାର ନିୟମ ଠିକ୍ ରଖିଛନ୍ତି କିନ୍ତୁ ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ ଗୁଟକା ସିଗାରେଟ୍ ଠାରୁ ତମାଖୁ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଏଇଟା ଲାଗୁ ରହିବା ଦରକାର। ସରକାର କମ୍ପାନୀ ବନ୍ଦ କରିବା ଦରକାର, କମ୍ପାନୀ ବନ୍ଦ କଲେ ଅନ୍ୟମାନେ କେହି ଖାଇବେ ନାହିଁ।